ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ପଦ୍ମପୁର ନିର୍ବାଚନରେ ଯେ ପଦ୍ମପୁର ଜିଲ୍ଲା ଘୋଷଣା କରିବେ ଡିସେମ୍ବର ସୁଦ୍ଧା। ଡିସେମ୍ବର ସୁଦ୍ଧା ତ ଘୋଷଣା କଲେ ନାହିଁ, ଡିସେମ୍ବର ଶେଷ ପର୍ଯ୍ୟନ୍ତ ମଧ୍ୟ ଘୋଷଣା ହେଇନି। ଖାଲି ଘୋଷଣା ହେଇନି ନାହିଁ, ଜିଲ୍ଲା ପୁନର୍ଗଠନ ପାଇଁ ଯେଉଁ ପ୍ରକ୍ରିୟାର ଆବଶ୍ୟକତା ତାହା ମଧ୍ୟ ହେଇନାହିଁ। ତ ଯେତେବେଳେ ଗୋଟେ ଜନସ୍ୱାର୍ଥ ମାମଲା ଦାଖଲ ହେଲା ସେହି ସମୟରେ ସରକାର ନିରୁତ୍ତର ରହିଲେ, ସମୟ ମାଗିଲେ, କେଉଁ ପ୍ରକ୍ରିୟାରେ ସେ ଜିଲ୍ଲାମାନେ ଗଠନ କରିବା ପାଇଁ ଯାଉଛନ୍ତି କହିପାରିଲେ ନାହିଁ। ତ ଅନେକ ସମୟରେ ସେଠି ସନ୍ଦେହ ହେଉଛି, ହୁଏତ ସରକାରଙ୍କର ଉଦ୍ୟମରେ ଏ ଜନସ୍ୱାର୍ଥ ମାମଲା ହୋଇଥିଲା। ବର୍ତ୍ତମାନ ପଦମପୁରବାସୀଙ୍କୁ କହିବେ ଆମେ କ'ଣ କରିବୁ, ହାଇକୋର୍ଟ ବନ୍ଦ କରିଦେଲେ, ଚୋର ଧରା ପଡ଼ିଯାଇଛି, ମିଛ କହିକିରି କେମିତି ଭୋଟ ନିଆଯାଏ ବର୍ତ୍ତମାନ ତାହା ପ୍ରମାଣିତ ହୋଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।